ଏବେ ଆମେ ରୂପସା ମାନେ କ୍ରସ୍ କଲେ, ଆଉ ଏବେ ଆମେ ଯାଉଛେ ଦେଖିପାରୁଥିବେ ଆପଣମାନେ, ଆଉ ଉଦିତ ଭାଇ ପାଖରେ ପହଞ୍ଚିବା ପାଇଁ ଗଲେ ଆହୁରି ମିନିମମ୍ 15 ମିନିଟ୍ରୁ ଅଧଘଣ୍ଟା ପାଖାପାଖି ଲାଗିବ। ଆଉ ଆମେ ଯାଉଛେ, ଆଉ ଲୋକେସନ୍ରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। A few moments later. ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଛେ, ଆଉ ଲୋକ ଗହଳି କେମିତି ଦେଖିପାରୁଥିବେ, ପୁରା 6000ରୁ ଅଧିକ ଲୋକମାନେ ଏଠି ଆସିଛନ୍ତି, ତାଙ୍କର ଫ୍ୟାନ୍ ମାନେ, ଆଉ ତାଙ୍କର ନୂଆ ଆଲବମ୍ର ପୋଷ୍ଟର ବି ଏଠି ଏବେ ରିଲିଜ୍ ହେବ ଦେଖିପାରୁଥିବେ। ଆଉ କେମିତି ଜାମ୍ ହେଇଛି, ବସ୍ ପୁରା ଜାମ୍, ବହୁତ ଭିଡ଼ ହେଇଛି, ଆଉ ଦେଖିପାରୁଥିବେ। ଏବେ ଦେଖୁଥିବେ ଭାଇ ଆସିବା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ବାଣ କେମିତି ଫାଟୁଛି, ଆଉ ଏଠି ବଜା ବି ବାଜୁଛି କେମିତି, ଆପଣମାନେ ଶୁଣିପାରୁଥିବେ, ଆଉ ବାଣ ଫାଟୁଛି। ଆଉ ଭାଇ ଏବେ ଆସିବ, ଆଉ କିଛି ସମୟ ପରେ ପହଞ୍ଚିଯିବ ଭାଇ ଏବେ। ଭାଇଙ୍କର ଫ୍ୟାନ୍ ମାନେ କହୁଛନ୍ତି କେତେବେଳେ ଭାଇ ଆସିବେ, ଆଉ ଟାଇମ୍ 11ଟା ବେଳେ ଦେଇଥିଲେ, ବର୍ତ୍ତମାନ 11:30 ହେଲାନି, କେତେବେଳେ ଭାଇ ଆସିବେ, କେତେବେଳେ ଆସିବେ, ସମସ୍ତେ ମାନେ ଏକ୍ସାଇଟ୍ ହେଇଛି କେତେବେଳେ ଭାଇ ଆସିବେ, ଆଉ କ'ଣ ନାହିଁ, ଭାଇ ଆସିବା ଟାଇମ୍ ହେଇଗଲାନି, ଭାଇ ଏବେ ପହଞ୍ଚିଯିବ ଦେଖିପାରୁଥିବେ। ଦେଖନ୍ତୁ ଭଲ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पे अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पहनने जाना है, बाय। वो है